ନିକିତିତ ଉଲସାନ ବଡ଼କୁ ଯେଉଁ ଭାରି ହୁଏ ଯାଏ ତଳକୁ। ଆରେ ଚହଟା ଜଟା ନଟା ତଳେ ନକର ହଟା ତୋର ଭଉଣୀ ମୋହର ନାଣୀ ଟିଣରେ ଦେଲା ଆଣ୍ଠୁଏ ପାଣି। ଖଣାରେ ଶାବଳ ଦିଆ ଜାତି ରୀତି ବଳ ଦିଆ ଭାରି ଯାକୁ ବୋଲେ ଘରୁ ତୁ ଭାରି ଯା ଭାରି ଯାକୁ ବୋଲେ ଘରୁ ତୁ ବାରି ଯା ଦେଖି ମଳ ହଳ ଦିଆ ଛାମୁ ଯାହା ଦେଲେ ହର ସେ ହର ସେ ପାଉ ପାଉ ଗଲା ବର ସେ ବର ସେ ବାଛି ବାଛି କରିଦେଲେ ପଡ଼ିଆ ପଡ଼ିଆ ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ ନଡ଼ିଆ ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି ଝିମୁଟ ହେବାକୁ ସହସ୍ର ଜାମ ଝିମୁଟ ହେବାକୁ ସହସ୍ର ଜାମ ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ତଳକୁ ଆଲିଙ୍ଗନ କରି ଜାନ ବିଶୋଭନ ହରେ ସୁର ବର ତାପ ଚାରୁଧାର ସେ ବୟେ ମକର କେତନ ପୁଛନର ତିସମାନ ପୂରିତ ହୋଇଛି ପୁଣି ଅଶେଷର ସେ ବିଦ୍ୟ ହୈମବତୀ ପଦରେ କଦାଚିତ କାଳିନ୍ଦୀ ତଟା ବିପିନ ସଙ୍ଗୀତା କରବୋ ମୁଦା ଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ।